नमस्कार मु कवि अभय कुमार सामल मो नीलनक्सार चित्रकल्प बहिर 20 नंबर कविताटी मु पाठ करुअछि। कवितार शीर्षक फेरिबार पथ। शर्तहीन जीवनर सन्धान रे कथा रखिपारु नाही, घुरी बुलुची फेरी पारु नाही। आसिला बेले भाबिथिली फेरिबी बोली, आसिला बेले भाबिथिली फेरिबी बोली। ଯେଉଁଠି ଚାଲିବା ଆରମ୍ଭ କରିଥିଲି ସେଠିକି ତ ଫେରି ପାରୁନାହିଁ। ସାଥୀମାନେ ଚାହିଁ ବସିଛନ୍ତି ସ୍ୱର୍ଗକୁ ଆତ୍ମତୃପ୍ତିର ସିଡ଼ିଟିଏ ବାନ୍ଧିବା ପାଇଁ, ଆତ୍ମତୃପ୍ତିର ସିଡ଼ିଟିଏ ବାନ୍ଧିବା ପାଇଁ। ଆଜି ବି ଅନ୍ଧାରରେ ଏଠି ଆଲୋକର ଶକ୍ତି ନାହିଁ। ଏଠି ଯୌବନ ଚୋରି ହୁଏ କ୍ଷମତାଶାଳୀଙ୍କ ଭିତରେ। ଏଠି ଖାଦ୍ୟ ପାଇଁ ବିକ୍ରି ହୁଏ ଦେହ ଓ ନାରୀର ସତୀତ୍ୱ। ଜଙ୍ଗଲ ସହିତ ମିଶି ଯାଉଥିବା ବିଶ୍ୱାସ କରୁଥିବା କିଛି ଲୋକଙ୍କର ଆଖି ମଳି ମଳି ଏପଟେ ସେପଟେ ଚାହେଁ। କାହିଁ କେଉଁଠି କେହି ନାହିଁ ତ ସେତିକି ବାଟରେ ହିଁ ମୁଁ ହୁଗୁଳି ଯିବାକୁ ଚାହେଁ। ସେପଟେ ଗଛ ଉଆଡ଼ରୁ ଭାସି ଆସୁଛି ଶାନ୍ତି ଦୂତ, କପୋତକପତିଙ୍କର ମଧୁର ସଙ୍ଗୀତ, କପୋତକପତିଙ୍କର ମଧୁର ସଙ୍ଗୀତ। ତମେ କେତେବେଳେ କେମିତି ଆସିଲ ସେସବୁ ଜାଣିନି ମୁଁ। ମିଳିଲା ସମଗ୍ର ମୁକୁ ଯାହା ମୁଁ ଅପେକ୍ଷା କରିଛି କେଉଁ କାଳରୁ। ଭାରି କ୍ଳାନ୍ତ ହୋଇଗଲିଣି ଟିକିଏ ବିଶ୍ରାମ ନେବାକୁ। ଯଦି କେବେ ଝଡ଼ ଆସେ ଜୀବନରେ ଥରେ ପାରିବ ତ ସାଥୀ ହୋଇ ମନ୍ତ୍ରମୁଗ୍ଧ ହୃଦୟ ସିକ୍ତ ଗୀତ ଗାଇବାକୁ।